ସାଙ୍ଗମାନେ, ଏଠାରେ ଏକ ପାଇଲଟଟି ତା ସାଥୀ ପାଇଲଟକୁ ପ୍ଲେନରେ ତେଲ ଭରିବା ପାଇଁ କହୁଛି। ତାପରେ ସେଇ ପାଇଲଟଟି ତେଲ ଭରି ସାରିବା ପରେ ସେ ପ୍ଲେନକୁ ଆସି ଦୁଇ ଜଣ ମଜାମସ୍ତି କରିବାକୁ ଲାଗୁଛନ୍ତି ଏବଂ ସେଇ ପାଇଲଟ ମଧ୍ୟରୁ ଏକ ପାଇଲଟଟି ଏକ ଥଣ୍ଡାକୁ ଆଣି ଅନ୍ୟ ଏକ ପାଇଲଟକୁ ପିଇବାକୁ ଦଉଛି। ତାପରେ ସେଇ ପାଇଲଟଟି ଥଣ୍ଡାକୁ ପିଇ ସାରିବା ପରେ ସେ ଏରୋପ୍ଲେନର ଷ୍ଟେରିଂକୁ ମୋଡ଼ିବାକୁ ଲାଗୁଛି, ଯାହା ଫଳରେ ସେ ଏରୋପ୍ଲେନଟି ବୁଲିବା ସହିତ ଏରୋପ୍ଲେନ ଭିତରେ ବସୁଥିବା ଯାତ୍ରୀମାନେ ମଧ୍ୟ ବୁଲିବାକୁ ଲାଗୁଛନ୍ତି। କିନ୍ତୁ ସେଇ ଦୁଇ ପାଇଲଟ ମଜାମସ୍ତିରେ ମଜି ଯାଇଥିଲେ, ଯାହା ଫଳରେ ସେଇ ଦୁଇ ପାଇଲଟ କଣ ହେଉଛି ବୋଲି କିଛି ଜାଣି ପାରୁନଥିଲେ। ତାପରେ ସେଇ ପାଇଲଟ ନିଜର ପ୍ଲେନକୁ ଓଲଟା ବୁଲାଇ ଦଉଛି, ଯାହା ଫଳରେ ସେଠାରେ ଥିବା ଲୋକମାନେ ମଧ୍ୟ ଓଲଟା ବୁଲି ଯିବାକୁ ଲାଗୁଛନ୍ତି ଏବଂ କିଛି ସମୟ ଗଲା ପରେ ସେଇ ପାଇଲଟ ନିଜର ପ୍ଲେନକୁ ଠିକ କରିଦଉଛି। ତାପରେ ସେଇ ପାଇଲଟଟି ସେ ପ୍ଲେନରେ ଥିବା ବମ୍କୁ ଏକ ଲଞ୍ଚ କରିଦଉଛି, ଯାହା ଫଳରେ ସେ ବମ୍ଟି ବ୍ଲାଷ୍ଟ ହୋଇଯାଉଛି। ଆଗକୁ କଣ ହେଉଛି ଜାଣିବା ଆଗରୁ ଆପଣ ମାନେ ନିଜର ମାକୁ ଅଧିକ ଭଲ ପାଉଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ସେଇ ପାଇଲଟ ସୁଇଚକୁ ଚିପି ଦେବା ଫଳରେ ଯାତ୍ରୀ ମାନଙ୍କର ଲଗେଜ ଗୁଡିକ ଆକାଶରେ ଉଡ଼ିବାକୁ ଲାଗୁଛି ଏବଂ ସେଇ ଦୁଇ ପାଇଲଟ ଅନ୍ୟ ଏକ ସୁଇଚକୁ ଚିପି ଦେବା ଫଳରେ ସେଇ ଦୁଇ ଜଣ ପାଇଲଟ ଆକାଶକୁ ଉଡ଼ି ଯିବାକୁ ଲାଗୁଛନ୍ତି।